ଯଦି ଭାରତର ଅର୍ଥନୀତି ଏତେ ଶୀଘ୍ର ବଢୁଛି, ତେବେ ମଧ୍ୟବିତ୍ତ ପରିବାର ଏତେ ଥକିଗଲା ଭଳି କାହିଁକି ଲାଗୁଛନ୍ତି? ଦେଖନ୍ତୁ, ଅର୍ଥନୈତିକ ପ୍ରଗତିର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ପକେଟକୁ ସିଧା ବହୁତ ଟଙ୍କା ଆସିଯିବ। ଅସଲ ଫାଇଦା ସେତେବେଳେ ହୁଏ ଯେତେବେଳେ ତାହା ପ୍ରକୃତ ଜୀବନରେ ଦେଖାଯାଏ। ବୁଝନ୍ତୁ, ଯଦି ଜଣେ ମଧ୍ୟବିତ୍ତ ପରିବାରର ଆୟ 30 ହଜାରରୁ 50 ହଜାର ହୋଇଯାଏ, ତେବେ ଲାଗେ ଜୀବନ ଭଲ ହୋଇଗଲା। କିନ୍ତୁ ଅର୍ଥନୈତିକ ଅଭିବୃଦ୍ଧି ଯୋଗୁଁ ଦୈନନ୍ଦିନ ଖର୍ଚ୍ଚ ମଧ୍ୟ ଟିକେ ମହଙ୍ଗା ହୋଇଯାଏ, ଯେଉଁଥିପାଇଁ ଏହି ପ୍ରଗତିର ଫାଇଦା ସବୁଆଡ଼େ ଅନୁଭବ ହୁଏ ନାହିଁ। ଅର୍ଥନୈତିକ ପ୍ରଗତିର ଫାଇଦା କିପରି ମିଳେ? ପୂର୍ବ ସରକାରଙ୍କ ଧ୍ୟାନ ମାଗଣା ଏବଂ ଶସ୍ତା ସୁବିଧା ଉପରେ ଥିଲା, ଯେଉଁଥିରେ ତୁରନ୍ତ ସାହାଯ୍ୟ ତ ମିଳିଲା, କିନ୍ତୁ ଲମ୍ବା ସମୟ ପାଇଁ ଚାକିରି ମିଳିପାରିଲା ନାହିଁ। ବର୍ତ୍ତମାନର ସରକାରଙ୍କ ଧ୍ୟାନ ଫ୍ୟାକ୍ଟ୍ରି ଏବଂ ଶିଳ୍ପ ଇଣ୍ଡଷ୍ଟ୍ରି ଉପରେ ଅଛି, ଯାହାଦ୍ୱାରା ଭବିଷ୍ୟତରେ ଅଧିକ ଲୋକଙ୍କୁ ଚାକିରି ମିଳିବ। ଯେତେବେଳେ ଅର୍ଥନୀତି ସତରେ ଲୋକଙ୍କ କାମରେ ଆସେ, ସେତେବେଳେ ପ୍ରଥମେ ନିଯୁକ୍ତି ବା ଜବ୍ସ ବଢ଼େ, ଦରମା ବା ସାଲାରୀ ଭଲ ମିଳେ, ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ନିୟନ୍ତ୍ରଣରେ ରହେ, ସରକାର ସ୍କୁଲ, ହସ୍ପିଟାଲ ଏବଂ ପରିବହନ ସୁବିଧାରେ ଉନ୍ନତି କରନ୍ତି।